କୋଣାର୍କ ମନ୍ଦିର, ଯାହାକୁ ଆମେ ସୂର୍ଯ୍ୟ ମନ୍ଦିର ବୋଲି ଜାଣିଛନ୍ତି, ତାହାର କିଛି ଏମିତି ରହସ୍ୟ ଲୁଚି ରହିଛି, ଯାହାକୁ ହୁଏତ ଆଜି ପର୍ଯ୍ୟନ୍ତ ତମେ କେବେ କୋଉଠି ବି ଶୁଣି ନଥିବ। ସୂର୍ଯ୍ୟଦେବ ଜଣେ ଏମିତି ଦେବତା, ଯାହାଙ୍କ ପ୍ରତିଦିନ ସକାଳର ଆଗମନକୁ ଜଣେ ଦେବତାଙ୍କ ସାକ୍ଷାତ ଦର୍ଶନ ମନାଯାଏ। ସକାଳର ସୂର୍ଯ୍ୟ ପୃଥିବୀରେ ନୂଆ ଉର୍ଜାର କିରଣକୁ ନେଇ ଆସେ। ହେଲେ ସେହି ସୂର୍ଯ୍ୟଦେବଙ୍କର ଭକ୍ତି କରୁଥିବା ଜଣେ ରାଜା ଓଡ଼ିଶାରେ ଏମିତି ଗୋଟିଏ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଦେଇଥିଲେ, ଯାହା ଦେଖିବାକୁ ସୂର୍ଯ୍ୟଦେବଙ୍କର କାଳ୍ପନିକ ରଥର ଆକାର ପରି ଦେଖାଯାଏ, ଯୋଉ ରଥକୁ ସାତଟି ଘୋଡ଼ା ଟାଣୁଥାନ୍ତି, ଯୋଉଥିରେ 24ଟି ଚକ ଲଗାଯାଇଛି, ଯୋଉ ଚକାରେ ସବୁ ସୂର୍ଯ୍ୟ କିରଣ ପଡ଼ିଲେ ଘଣ୍ଟା ଘଣ୍ଟାର ସମୟ ଦର୍ଶାଇଥାଏ, ଯୋଉଠାରେ ଦିନେ 52 ଟନ୍ର ଚୁମ୍ବକୀୟ ପଥର ସାହାଯ୍ୟରେ ସୂର୍ଯ୍ୟଦେବଙ୍କର ମୂର୍ତ୍ତିକୁ ଶୂନ୍ୟରେ ଭାସ୍ୟମାନ କରାଯାଇଥିଲା। ସେହି ଭବ୍ୟ ମନ୍ଦିରକୁ କେମିତି ନିର୍ମାଣ କରାଯାଇଥିଲା? କାହିଁକି ସେଠାରେ ଏବେ କୌଣସି ପୂଜା ଅର୍ଚ୍ଚନା କରାଯାଉ ନାହିଁ? ଆଉ କିଏ ସେହି 52 ଟନ୍ର ଚୁମ୍ବକୀୟ ପଥରକୁ ସେଠାରୁ କାଢ଼ି ନେଇଗଲେ? କ'ଣ ସତରେ କୋଣାର୍କ ମନ୍ଦିରକୁ 300 ବର୍ଷ ପର୍ଯ୍ୟନ୍ତ ବାଲିରେ ପୋତିକି ରଖାଯାଇଥିଲା? ହେଲେ କାହିଁକି? ଏହି ସବୁ ପ୍ରଶ୍ନର ଉତ୍ତର ବିଷୟରେ ଆମେ ଏହି ଭିଡିଓରେ ଆଲୋଚନା କରିବା। ସେଥିପାଇଁ ଭିଡିଓରେ ଆଗକୁ ବଢିବା ପୂର୍ବରୁ ପ୍ରଥମେ ଭିଡିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏମିତି ନୂଆ ନୂଆ କଥା ଶିଖିବାକୁ ପାଇବ। କୋଣାର୍କ ମନ୍ଦିରକୁ ପ୍ରାଚୀ ନଦୀ ଆଉ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ ନିର୍ମାଣ କରାଯାଇଥିଲା। ସେ ଯୁଗରେ ଏହି ସ୍ଥାନ ଗୋଟେ ବନ୍ଦର ଥିଲା, ଯାହାର ନାଁ ଥିଲା କେଣାଗର। କୋଣାର୍କ ମନ୍ଦିରକୁ ବହୁତ କଳା ଶୈଳୀ ଦ୍ୱାରା ଗଢ଼ା ଯାଇଥିଲା। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି ପ୍ରାୟ 229 ଫୁଟର ଉଚ୍ଚ ଆଉ ମୁଖ୍ୟଶାଳ 128 ଫୁଟର ଉଚ୍ଚ। ତା ସହିତ ପୁରା ମନ୍ଦିରର ଉଚ୍ଚତା 857 ଫୁଟର ଲମ୍ବା ଆଉ 540 ଫୁଟର ଚଉଡ଼ା ଥିଲା। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, କୋଣାର୍କ ମନ୍ଦିରରେ ଲାଗିଥିବା ପ୍ରତି ଦୁଇଟି ପଥର ମଝିରେ ଗୋଟେ ଲୁହାର ପ୍ଲେଟ୍ ଲଗାଯାଇଥିଲା ଆଉ ଏହି ମନ୍ଦିରକୁ ଲୁହାର ବିମ୍ ଦେଇକି ମଜବୁତ କରାଯାଇଥିଲା। ମନ୍ଦିରର ଉପରେ 52 ଟନ୍ର ଗୋଟେ ଚୁମ୍ବକ ଲଗାଯାଇଥିଲା। ସେହି ଚୁମ୍ବକ ପାଇଁ ମନ୍ଦିରଟି ସମୁଦ୍ର କୂଳରେ ଥାଇକି ମଧ୍ୟ ମଜବୁତ ହେଇକି ଛିଡ଼ା ହେଇଥିଲା। ସୂର୍ଯ୍ୟଦେବଙ୍କ ମୂର୍ତ୍ତି, ଯାହାକୁ ଅଷ୍ଟଧାତୁରେ ତିଆରି କରାଯାଇଥିଲା, ତାଙ୍କୁ କୌଣସି ସିଂହାସନରେ ବସେଇ ନଥିଲେ, ବରଂ ଉପରେ ଖଞ୍ଜା ଯାଇଥିବା ଚୁମ୍ବକର ଶକ୍ତି ବଳରେ ସୂର୍ଯ୍ୟଦେବଙ୍କର ମୂର୍ତ୍ତି ପବନରେ ସବୁବେଳ ପାଇଁ ଉଡୁଥିଲା। ଏହି ମନ୍ଦିରକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା, ଯେପରି ସୂର୍ଯ୍ୟଙ୍କର ପ୍ରଥମ କିରଣ ସୂର୍ଯ୍ୟଦେବଙ୍କର ମୂର୍ତ୍ତିର ନାଭିରେ ଲାଗିଥିବା ଗୋଟେ ହୀରାରେ ପଡୁଥିଲା, ଯୋଉଥିପାଇଁ ମନ୍ଦିର ଭିତର ପୁରା ଲାଇଟରେ ଗ୍ଲେଜ୍ କରୁଥିଲା। ହେଲେ ଏହି ଦୃଶ୍ୟ କେବଳ ସକାଳର ପ୍ରଥମ ସୂର୍ଯ୍ୟ କିରଣ ପଡ଼ିବା ବେଳେ ହିଁ ଦେଖାଯାଉଥିଲା, ଯୋଉଟାକି ମାତ୍ର କିଛି ସମୟ ପାଇଁ। କିଛି ଇତିହାସକାରମାନଙ୍କର ଅନୁସାରେ, 1508ରେ ବେଙ୍ଗଲର ସୁଲତାନ ସୁଲେମାନ ଖାନ କରାନି ଓଡ଼ିଶା ଉପରେ ଆକ୍ରମଣ କରିଥିଲେ, ଯୋଉଥିରେ ସେ ଓଡ଼ିଶାର ଅନେକ ମନ୍ଦିର ସହ କୋଣାର୍କ ମନ୍ଦିରକୁ ବି ବହୁତ କ୍ଷତି ପହଞ୍ଚେଇଥିଲେ, ଯୋଉଥିରେ ସେ କୋଣାର୍କ ମନ୍ଦିର ଉପରେ ଲାଗିଥିବା 52 ଟନ୍ର ଚୁମ୍ବକୀୟ ପଥରକୁ ଭାଙ୍ଗି ଦେଇଥିଲେ। ସେହି ଚୁମ୍ବକ ଭାଙ୍ଗିବାର କାରଣରୁ କୋଣାର୍କ ମନ୍ଦିରର କାନ୍ଥ ବି ସବୁ ଭୁଶୁଡ଼ିବାକୁ ଲାଗିଥିଲା, କାହିଁକି ନା ସେହି ଚୁମ୍ବକୀୟ ପଥର ଟୋଟାଲ ମନ୍ଦିରକୁ ବାଲାନ୍ସ କରିକି ରଖିଥିଲା, ଯୋଉଥିପାଇଁ ମନ୍ଦିରର ସମସ୍ତ ପଥର ସନ୍ତୁଳନରେ ଥିଲା। ହେଲେ କିଛି ବର୍ଷ ପରେ ସେହି ଭଙ୍ଗା ଚୁମ୍ବକକୁ ମନ୍ଦିର ଉପରେ ଖଞ୍ଜା ଯାଇଥିଲା, କିନ୍ତୁ ସେହି ଚୁମ୍ବକୀୟ ପଥର ଅଧା ଭାଙ୍ଗିଥିବା ହେତୁ କୋଣାର୍କ ସମୁଦ୍ର ବାଟେ ଯାଉଥିବା ସବୁ ଜାହାଜମାନେ ରହସ୍ୟମୟ ଭାବେ ବୁଡ଼ିବାକୁ ଲାଗିଲେ। ଆକ୍ଚୁଆଲି ପର୍ତ୍ତୁଗାଲ ମାନଙ୍କର ବେପାରୀ ଜାହାଜ କୋଣାର୍କ ମନ୍ଦିର ବାଟେ ଯାଉଥିବା ସମୟରେ ସେହି ଚୁମ୍ବକୀୟ ପଥରର ପ୍ରଭାବ ପଡୁଥିଲା, ଯୋଉଥିପାଇଁ ଜାହାଜର ଦିଗ ସୂଚକ ଯନ୍ତ୍ର ଠିକ ସେ କାମ କରିପାରୁନଥିଲା, ଯାହା ଫଳରେ ଜାହାଜ ଭୁଲ ଦିଗକୁ ଚାଲି ଯାଉଥିଲା ଆଉ ତା ସହିତ କିଛି ଜାହାଜ ସମୁଦ୍ରରେ ବୁଡ଼ି ମଧ୍ୟ ଯାଉଥିଲା। ହେଲେ ଯେତେବେଳେ ପର୍ତ୍ତୁଗାଲର ବେପାରୀମାନେ କୋଣାର୍କ ମନ୍ଦିରର ଚୁମ୍ବକର ରହସ୍ୟ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ସେମାନେ ରାଗିକି କୋଣାର୍କ ଚୁମ୍ବକକୁ ସେଠାରୁ ଖୋଲି ନେଲେ। ସେହି ଚୁମ୍ବକୀୟ ପଥରକୁ ସେଠାରୁ ପୁଣି ଥରେ ଖୋଲିବା ଫଳରେ ମନ୍ଦିରର କାନ୍ଥ ଏଥର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା ଆଉ ସେ ଚୁମ୍ବକକୁ ପର୍ତ୍ତୁଗାଲର ବେପାରୀମାନେ ନିଜ ସହିତ ନେଇଯାଇଥିଲେ। ଓଡ଼ିଶାର ଇତିହାସ ଅନୁସାରେ, କଳିଙ୍ଗ, ମାନେ କି ଆଜିର ଓଡ଼ିଶା, ମୋଗଲ ଶାସନର ଅଧୀନରେ ହେଇଯାଇଥିଲା, ଯୋଉଥିପାଇଁ ପୁରୀ ମନ୍ଦିରର ପଣ୍ଡିତମାନେ ସୂର୍ଯ୍ୟଦେବଙ୍କର ମୂର୍ତ୍ତିକୁ ସୁରକ୍ଷିତ ରଖିବା ପାଇଁ ସୂର୍ଯ୍ୟଦେବଙ୍କ ମୂର୍ତ୍ତିକୁ ପୁରୀକୁ ନେଇଯାଇଥିଲେ। କିଛି ତଥ୍ୟ ଅନୁସାରେ, ପୁରୀରେ ଥିବା ଅରୁଣ ସ୍ତମ୍ଭ ପ୍ରଥମେ କୋଣାର୍କରେ ହିଁ ଥିଲା, ତାକୁ ପରେ ନେଇକି ପୁରୀରେ ସ୍ଥାପନ କରାଯାଇଥିଲା। ୟା ପଛରେ ବି ଗୋଟେ ଷ୍ଟୋରି ଅଛି। ଯଦି ତମେ କମେଣ୍ଟ ସେକ୍ସନରେ ଜଣେଇବ, ତାହେଲେ ମୁଁ ଭିଡିଓ ବନେଇବି। ଚାଲନ୍ତୁ, ପୁଣି ଥରେ ଆମ କାହାଣୀକୁ ଫେରିଯିବା। କୋଣାର୍କ ମନ୍ଦିରକୁ ମୋଗଲମାନଙ୍କ ଠାରୁ ସୁରକ୍ଷିତ ରଖିବା ପାଇଁ ପୁରୀ ପଣ୍ଡିତମାନେ କୋଣାର୍କକୁ ବାଲିରେ ପୋତି ଦେଇଥିଲେ। ହେଲେ ଇଂରେଜମାନେ ଯେତେବେଳେ ଭାରତକୁ ଶାସନ କରିଲେ, ସେତେବେଳେ 300 ବର୍ଷ ଧରି ବାଲିରେ ପୋତି ହେଇଥିବା କୋଣାର୍କ ମନ୍ଦିରକୁ ଖୋଳିକି ବାହାର କଲେ ଆଉ ତାକୁ ପୁଣି ଥରେ ମରାମତି କରିଥିଲେ। ଆଉ ଆଜି କୋଣାର୍କ ମନ୍ଦିର ସାରା ବିଶ୍ୱ ଭିତରୁ ଗୋଟେ ଦର୍ଶନୀୟ ସ୍ଥାନ ପାଲଟି ଯାଇଛି, ଯୋଉଠିକି ପ୍ରତିବର୍ଷ ବାହାର ଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ମାନେ ବୁଲିବାକୁ ଆସିଥାନ୍ତି। ହେଲେ ଏହି ମନ୍ଦିରଟି ତିଆରି ହେବା ପାଖରୁ ନେଇକି ଆଜି ପର୍ଯ୍ୟନ୍ତ ଏମିତି ଅସୁବିଧାକୁ ସବୁ ସାମ୍ନା କରିକି ଆସିଛି, ଯାହା ଓଡ଼ିଶାର ଇତିହାସର ପୃଷ୍ଠାକୁ ବଦଳେଇ ଦେଇ ସାରିଛି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣେଇବେ।